ନମସ୍କାର ସାଙ୍ଗମାନେ, ଗୁଡି ଅନିଲ ଏକ୍ସପ୍ରେସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦେଖନ୍ତୁ କେତେ ଡେଲିସିୟସ୍ ଚିକେନ୍ ତରକାରୀ ହେଇଛି ଆମର। ଗୋଟେ ନୂଆ ପ୍ରୋସେସ୍ରେ ଆପଣମାନଙ୍କୁ ଦେଖେଇବି କେମିତି ସ୍ୱାଦ, ପୁରା ଖାଇଲେ, ଥରେ ଖାଇଲେ ଆପଣ ଆଉ ଥରେ ଖାଇବାକୁ ଇଚ୍ଛା କରିବେ। ଏଠି ଦେଖନ୍ତୁ, 700 ଗ୍ରାମର ଚିକେନ୍ ଆସିଛି। ତାକୁ ଭଲ ଭାବରେ ଚିକ୍କଣ କରି ଧୋଇ ଦେଇକି ତା ସାଙ୍ଗରେ ମସଲା ରେଡ଼ି କରିଦେବା। ମୁଁ ଏବେ ସବୁ ମସଲାକୁ ଭଲ ଭାବରେ କାଟି ଦେଇଛି। ଦେଖନ୍ତୁ, ଶୁଖିଲା ମସଲା ଏବେ ଗ୍ରାଇଣ୍ଡିଙ୍ଗ କରିବା। ଭଲ ଭାବରେ ଫାଇନ୍ ପେଷ୍ଟ କରିଦେବେ ଅଦା, ପିଆଜ, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା। ଗୋଟେ କଡ଼େଇ ଗରମ କରି ମୁଁ ସୋରିଷ ତେଲ ନେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ବ୍ୟବହାର କରିପାରିବେ। ତାପରେ ପିଆଜ ପକାଇ ଦେଇଛି। ଦେଖନ୍ତୁ, ମୁଁ ଶୁଖି ଗୋଟା ମସଲା ପକାଇଛି, କିନ୍ତୁ ଆପଣମାନଙ୍କୁ ଦେଖାଇବା ଭୁଲିଗଲି, ସରି। ସେତେବେଳେ ମୋ ପୁଅ କାନ୍ଦିଲା। ଦେଖନ୍ତୁ, ସବୁ ମସଲା ଗୁଣ୍ଡ, ଜିରା, ଧନିଆ ପାଉଡ଼ର, ଲୁଣ, କାଶ୍ମୀର ଚିଲି, ଚିକେନ୍ ମସଲା, ଗରମ ମସଲା ଆଉ ଫାଇନ୍ ପେଷ୍ଟ ଯେଉଁ ବନେଇକି ରଖିଥିଲି, ଜିରା ପାଉଡ଼ର। ପିଆଜ ଟିକେ ଭାଜି ଆସିଲାଣି, ଏମିତି ମଝିରେ ମଝିରେ ତାଙ୍କୁ ଘାଣ୍ଟୁଥିବେ। ପିଆଜକୁ ଆମେ ଭଲ ମାନେ ପୋଡ଼ ପୋଡ଼ ଭାଜିବାନି। ପିଆଜ ହେଇ ଆସିଲାଣି, ଏବେ ଆମେ ଚିକେନ୍ ପକାଇଦେବା। ଚିକେନ୍ ପକାଇଦେବା। ଚିକେନ୍କୁ ପିଆଜ ସାଙ୍ଗରେ ଭଲ ଭାବରେ ମିଶାଇବା। ଦେଖନ୍ତୁ, ଏଠି ଚିକେନ୍କୁ ମୁଁ ଭଲ ଭାବରେ ମିଶାଇ ଦେଇଛି। ତାପରେ ପକାଇଲି ହଳଦୀ ପାଉଡ଼ର, ଆପଣ କ୍ୱାଣ୍ଟିଟି ଅନୁସାରେ ନେଇ ପକାଇବେ, ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯାହା କଲର୍ ଆଉ ସ୍ୱାଦ ମଧ୍ୟ ଭଲ କରିବ। ଆପଣ ଚାହିଁଲେ ପ୍ଲେନ୍ ରେଡ଼୍ ପାଉଡ଼ର, ଚିଲି ପାଉଡ଼ର ବି ନେଇପାରିବେ। ତାପରେ ମୁଁ ଭଲ ଭାବରେ ମିଶାଇ ଦେଇଛି। ଏବେ ଦେଇଦେଲି ଅଦା ଆଉ ରସୁଣ ଫାଇନ୍ ପେଷ୍ଟ। ଭଲ ଭାବରେ ମିଶାଇ ଦେବି। ଦେଖନ୍ତୁ, ଏମିତି ଓଲଟ ପାଲଟ କରିବେ ଭଲ ଭାବରେ। ଯଦି ମସଲାଟା ଚିକେନ୍ ସାଙ୍ଗରେ ଭଲ ମିଶିଯିବ, ଆଉ ମିଶିଗଲା ପରେ ସେ ସ୍ୱାଦ ବହୁତ ସୁନ୍ଦର ଆସିବ, ଆପଣଙ୍କର ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ। ଦେଖନ୍ତୁ, କଲର୍ କେମିତି ହେଲାଣି ଚିକେନ୍ର। ଏବେ ଦେଇଦେବା ଲୁଣ ସ୍ୱାଦ ଅନୁସାରେ। ଟମାଟୋ, ଆଳୁ, ଆପଣ ଯେତେବେଳେ ଟମାଟୋ ଦେବେ, ସେଇ ଟାଇମ୍ରେ ହିଁ ଲୁଣ ପକାଇବେ, କାରଣ ଟମାଟୋ ଜଲ୍ଦି ସିଝିଯିବ। ଦେଖନ୍ତୁ, ଭଲ ଭାବରେ ଫେଣ୍ଟି ଦେଇଛି। ଘାଣ୍ଟି ଦେଲା ପରେ ଏବେ ପକାଇବା ଚିକେନ୍ ମସଲା। ଚିକେନ୍ ମସଲାକୁ ଭଲ ଭାବରେ ଘାଣ୍ଟି ଦେବା। ଭଲ ଭାବରେ ଘାଣ୍ଟି ସାରିଲା ପରେ ତାକୁ ଘୋଡ଼େଇ ଦେବା। ମଝିରେ ମଝିରେ ଏଲ୍ଇଡ଼ି ଖୋଲିକି ଚେକ୍ କରୁଥିବେ, କାରଣ ତଳୁ ଲାଗିଯିବ। ଆଳୁ ପକାଇ ଦେଇଛେ, ଆଳୁଟା ପାଣି ବେଶୀ ଜଲ୍ଦି ଭିଡ଼ି ନେଇଯିବ, ତ ଚିକେନ୍ ଲାଗିଯିବ। ତେଣୁକରି ଆପଣ 2 ଟୁ 3 ମିନିଟ୍ ଗ୍ୟାପ୍ରେ ଟିକେ ଟିକେ ଘାଣ୍ଟୁଥିବେ। ଏବେ ଦେଇଦେଲେ ଗୋଟେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣଙ୍କର ଫ୍ଲେଭର୍ ବଢ଼ିଆ ବାସ୍ନା ହେବ, ଚିକେନଟାର ଫ୍ଲେଭର୍ ଭଲ ଆସିବ। ଦେଖନ୍ତୁ, ମୁଁ ଏବେ ମିଶାଇ ସାରିଲାଣି। କଲର୍ ବି ଚେଞ୍ଜ ହେଇଗଲାଣି, ଚିକେନ୍ ଅଧା ସିଝି ଆସିଲାଣି। ମଝିରେ ମଝିରେ ଘୋଡ଼େଇକି ଘାଣ୍ଟୁଥିଲି। ଦେଖନ୍ତୁ, କେତେ ସୁନ୍ଦର କଲର୍ ପଳେଇ ଆସିଲାଣି। ଏବେ ଆଳୁ ମଧ୍ୟ ଝୋଳ ସବୁ ପିଇଗଲାଣି ଆଉ ଚିକେନ୍ ସିଝା ଦର ସିଝା ହେଇଗଲାଣି। ଏବେ ଆଳୁକୁ ଚେକ୍ କରିଦେବା। ଦେଖନ୍ତୁ, ଆଳୁ ସିଝି ଆସିଲାଣି। ମୁଁ ଏପଟେ ଗରମ ପାଣି କରିକି ରଖିଛି। ଆପଣ ଚାହିଁଲେ ଆକୁ ଏଇ ଷ୍ଟେଜ୍ରେ ଗରମ ପକାଇକି, ଗରମ ମସଲା ପକାଇକି ଆପଣ ଇଏରେ ଖାଇ, ଆପଣ ରୁଟିରେ ମଧ୍ୟ ଖାଇପାରିବେ। ଯେହେତୁ ଆମେ ଭାତରେ ଖାଇବୁ, ତେଣୁକରି ମୁଁ ଝୋଳ ରଖିଲି। ଆପଣମାନେ ବି ଝୋଳ ଆପଣଙ୍କ ପରିମାଣ ହିସାବରେ ରଖିପାରିବେ। ଦେଖନ୍ତୁ, ମୁଁ ପାଣି ଦେଇଦେଲି। ଏବେ ଟିକେ ଲୁଣ ଦେଇକି ତାକୁ କଭର୍ କରିଦେବି। କଭର୍ ଖୋଲିକି ଦେଖନ୍ତୁ, ତରକାରୀ ଫୁଟି ଆସିଲାଣି, ଅଲମୋଷ୍ଟ ହେଇଗଲାଣି ତରକାରୀ। କଲର୍ ଦେଖନ୍ତୁ, ସବୁ ସିଝି ଯାଇଛି। ଚିକେନ୍ ଆଉ ଆଳୁ ମଧ୍ୟ ଭଲ ଭାବରେ ସିଝାଇଛି। ଏବେ ମୁଁ ଦେଇଦେବି ଏଥିରେ ଗରମ ମସଲା। ଗରମ ମସଲା ଦେଇ ଭଲ ଭାବରେ ଘୋଡ଼େଇ ଦେବେ। ଗୋଳେଇ ଦେଇକି ତାକୁ ଘୋଡ଼େଇ ଦେବେ କିଛି 5 ମିନିଟ୍, କାରଣ ତାର ଫ୍ଲେଭରଟା ଉଡ଼ିଯିବ। ଦେଖନ୍ତୁ, କେତେ ସୁନ୍ଦର ହେଇଛି କଲର୍ ଆଉ ଘରେ ବାସ୍ନା, ପୁରା ଘର ମହକୁଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ ଏଇ ପ୍ରୋସେସ୍ରେ, ଦେଖିବେ ଆପଣଙ୍କ ପାଟିରୁ ଛାଡ଼ିବନି, ଏତେ ସୁନ୍ଦର ଟେଷ୍ଟ। ଆଜି ପାଇଁ ରହୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ପକାଇବି, ଆପଣଙ୍କୁ ନୋଟିଫିକେସନ୍ ଆଗ ଶୋ କରିବ।